ଆମେ ସମସ୍ତେ ଅନେକ ସମୟରେ ନିଜ ନିଜ ଜୀବନକୁ ନେଇ ଅନେକ ଅଭିଯୋଗ କରିଥାଉ। କାଶ ମୋ ପାଖରେ ଏତେ ଟଙ୍କା ଥାନ୍ତା, କାଶ ମୁଁ ଗୋଟେ ଧନୀ ପରିବାରରୁ ଆସିଥାନ୍ତି, ଏମିତି ଅନେକ ଅଭିଯୋଗ। ଭଗବାନଙ୍କ ଉପରେ ଅଭିମାନ କରିବାକୁ ବି ଛାଡ଼ୁନା। କିନ୍ତୁ ଥରେ ଏ ଫଟୋ ଦେଖନ୍ତୁ। ଇଏ ହେଉଛନ୍ତି ପାୟଲ ନାଗ। ଦୁଇଟି ଯାକ ହାତ ନାହିଁ କି ଦୁଇଟି ଯାକ ଗୋଡ଼ ବି ନାହିଁ, କିନ୍ତୁ ଆଜି ସେ ପାରାଅଲିମ୍ପିକ୍ସରେ ମେଡାଲ ବିଜେତାଙ୍କୁ ହରାଇ ନ୍ୟାସନାଲ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ଜିତିଛନ୍ତି। ପାୟଲ ବଲାଙ୍ଗୀରର ବାସିନ୍ଦା। 2015 ମସିହାରେ ଯେବେ ସେ ମାତ୍ର 7 ବର୍ଷର ହୋଇଥିଲେ, ତାଙ୍କ ପରିବାର ଛତିଶଗଡ଼କୁ ଦାଦନ ଖଟିବାକୁ ଯାଇଥିଲେ। ସେହିଠାରେ ହିଁ ଏକ ବଡ଼ ଦୁର୍ଘଟଣାର ସାମ୍ନା କରିଥିଲେ ପାୟଲ। ବିଦ୍ୟୁତ ଆଘାତ ଲାଗିବା ପରେ ତାଙ୍କର ଚିକିତ୍ସା କରାଯାଇଥିଲା। ଅଭାବ ଅନଟନ କାରଣରୁ ପାୟଲଙ୍କର ଠିକ୍ ଭାବେ ଚିକିତ୍ସା କରିପାରିନଥିଲେ ପରିବାର। ପରେ ପାୟଲଙ୍କ ଜୀବନ ବଞ୍ଚାଇବାକୁ ତାଙ୍କର ଦୁଇଟି ଗୋଡ଼ ଆଉ ଦୁଇଟି ହାତକୁ କାଟିବାକୁ ପଡ଼ିଥିଲା। ମାତ୍ର 7 ବର୍ଷ ବୟସରେ ହିଁ ତାଙ୍କୁ ଏତେ ବଡ଼ ଦୁଃଖର ସାମ୍ନା କରିବାକୁ ପଡ଼ିଥିଲା। କୁନି ବୟସରୁ ହିଁ ଜୀବନ ସଂଘର୍ଷର ମାନେ ବୁଝି ସାରିଥିଲେ ପାୟଲ। ଆଉ ସେବେଠୁ ହିଁ ସେ ପଣ କରିଥିଲେ, ଜୀବନରେ କିଛି ବଡ଼ କରି ଦେଖେଇବି, ବାପା ମାଙ୍କ ନାଁକୁ ଆଗକୁ ନେବି। ଆଉ ତାଙ୍କର ଏହି ଦୃଢ଼ ମନୋବଳ ଯୋଗୁଁ ଆଜି ସେ ଅର୍ଜୁନ ଆୱାର୍ଡ ବିଜୟୀ ତଥା ପାରା ଅଲିମ୍ପିକ୍ସରେ ମେଡାଲ ଜିତିଥିବା ଶୀତଲ ଦେବୀଙ୍କୁ ହରାଇ ଗୋଲ୍ଡ ମେଡାଲ ଜିତିଛନ୍ତି। ନ୍ୟାସନାଲ ପାରା ଆଥଲେଟିକ୍ ଚାମ୍ପିଅନସିପ୍ 2025ରେ ନ୍ୟାସନାଲ ଆର୍ଚରର ଟାଇଟଲ ହାସଲ କରିଛନ୍ତି। ତେବେ ପାୟଲଙ୍କ ଏହି ସଫଳତା ପଛରେ ସେତେବେଳର ବଲାଙ୍ଗୀରର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କର ମଧ୍ୟ ଅନେକ ଅବଦାନ ରହିଛି। ପାୟଲଙ୍କ ଶିକ୍ଷା, ସ୍ପୋର୍ଟସ ଟ୍ରେନିଂ, ଏମିତି ଅନେକ କ୍ଷେତ୍ରରେ ତାଙ୍କୁ ଅନେକ ସାହାଯ୍ୟ ଯୋଗାଇଛନ୍ତି ଚଞ୍ଚଳ ରାଣା। ମୋରାଲ ଅଫ୍ the story ହେଉଛି, ଅନେକ ଲୋକ ନିଜ ପାଖରେ ସବୁ କିଛି ଥାଇ ବି କେବଳ ଅଭିଯୋଗରେ ହିଁ ନିଜ ଜୀବନ ସାରି ଦିଅନ୍ତି। ସଫଳତା ଆଡ଼କୁ କୌଣସି ବି ଗୋଟେ ପଦକ୍ଷେପ ନେବାକୁ ସେମାନେ ସବୁବେଳେ ଡରନ୍ତି। ଏହିଭଳି ଲୋକଙ୍କ ପାଇଁ ଆଜି ପାୟଲ ଏକ ବଡ଼ ଉଦାହରଣ ସାଜିବେ ନିଶ୍ଚୟ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ।